ଗଛରେ ଫଳିଛି ନେନ୍ଥା ନେନ୍ଥା କଫି ମଞ୍ଜି। ସବୁଜ କଫି ମଞ୍ଜିଗୁଡ଼ିକୁ ଦେଖାଉଛନ୍ତି ଚାଷୀ। ଏହା କର୍ଣ୍ଣାଟକ କି କୋରାପୁଟର କଫି ବଗିଚା ନୁହେଁ, ଏ ହେଉଛି ମାଲକାନଗିରି ବଣ୍ଡାଘାଟିର ଚିତ୍ର। ଅଳ୍ପ ବିକାଶ ପାଇଁ ଚର୍ଚ୍ଚାରେ ଥିବା ବଣ୍ଡାଘାଟିରେ କଫି ଚାଷକୁ ପ୍ରଥମ କରି ଆଣିଛନ୍ତି ଜଣେ ବଣ୍ଡା ଯୁବକ ଅର୍ଜୁନ ସିସା। ବଣ୍ଡାଘାଟିର ଏହି କଫିମ୍ୟାନ ଅର୍ଜୁନ ପଡ଼ୋଶୀ ଆନ୍ଧ୍ରର ଅଣକାଡ଼େଲି ଅଞ୍ଚଳରେ କଫି ଚାଷ ଦେଖି ପରୀକ୍ଷାମୂଳକ ଭାବେ ଏହାକୁ ଏଠାରେ ଆରମ୍ଭ କରିଥିଲେ। ଏଟା ଶିଖିଲୁ ସାର୍, ଏଟା ଅଣକାଡ଼େଲିରେ ଗୋଟେ ଆମର ସାଙ୍ଗସାଥି ଲୋକ ଏଟା କି ଗଛ ବୋଲବାକୁ, ଏଟା କଫି ଗଛରୁ କେଉଁ ଦେଶରୁ ଆଣିଲ ବୋଲି, ନା ଏଟା ଆନ୍ଧ୍ରାରୁ ଆଣି ଲଗାଇଲା ଆସେ, ତୁମେ ଲଗାଇବ କି ବୋଲବାକୁ, ହଁ ଲଗାଇଲେ ହବ, ମୋ ଶାଶବାସ ଠିକ ନାହିଁ, ଏଟା ତୁମେ କଫି ଗଛ ଲଗାଇଲେ ତୁମର ବଣ୍ଡାଘାଣ୍ଟିରେ ଟିକେ ବୋଲ ସୁବିଧା ପାଇବ ବୋଲବାକୁ ଆଣି ଲଗାଇଲୁ। ବିକାଶର ଅଛୁଆ ଅଞ୍ଚଳ ଭାବେ ବଣ୍ଡାଘାଟିର ରହିଛି ଅପଖ୍ୟାତି। ପାହାଡ଼ର ଖୋଲ ଭିତରେ ରହୁଥିବା ଏହି ଆଦିମ ଜନଜାତିଙ୍କ ଏବେ ବି ବିତୁଛି ଅଳ୍ପ ଆବଶ୍ୟକତାରେ ସଂସାର। ବିପଦ ସଂକୁଳ ଆବାସ ଭିତରେ ସଂସାର ମିଳାଇଥିବା ବଣ୍ଡାଙ୍କ ବିକାଶ ପାଇଁ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିଲେ ହେଁ ଆର୍ଥିକ ଉନ୍ନତିରେ ଅଣାଯାଇପାରୁନି ପରିବର୍ତ୍ତନ। ବିଗତ 25 ବର୍ଷ ହେଲା ଅର୍ଜୁନ ବଣ୍ଡାଘାଟିରେ ବ୍ୟକ୍ତିଗତ ଉଦ୍ୟମରେ କଫି ଚାଷ କରି ବାର୍ଷିକ 20,000 ଆୟ କରୁଥିବା ବେଳେ ସରକାରଙ୍କ ନିକଟରେ ଏହାର ଖବର ନାହିଁ। ଅର୍ଜୁନ କହନ୍ତି, ସରକାରୀ ସହାୟତା ମିଳିଲେ ସ୍ଥାନୀୟ ଅଞ୍ଚଳରେ କଫି ଏକ ନୂଆ ସମ୍ଭାବନା ସୃଷ୍ଟି କରିପାରନ୍ତା। ରେଟ୍ ବଢ଼ିଲା ବୋଲବାକୁ ଆର୍ ଲଗାଇବୁ ବୋଲି ଚେଷ୍ଟା କରୁଛୁ, ଯେ କିଏ ଆମକୁ ସରକାରୀମାନେ ଆମକୁ କିଏ ଲଗା ବୋଲି କହିନାହାନ୍ତି, ସେ ବିହନଟା ଆମକୁ ଦେଇନାହାନ୍ତି, ଆମର ମନକୁ ଛିରେ ଆଣିକରି ଅନକାଲରେ ଏଇଟା ଲଗାଇଲୁ। 20-25 ବର୍ଷ ହେଲା ବୋଲେ ଏଇଟା ଟିକେ ଗଛମାନେ ଏବେ ବୁଢ଼ା ହୋଇଗଲା, ଆର୍ ନୂଆରେ ଆର୍ ଫାଲ ପକାଇକରି ଆର୍ ଲଗାଇବୁ। କେତେ ଟଙ୍କା ପାଇଲେଣି 20-25 ବର୍ଷ? ଏଇଟା ଆଗରୁ ଫାଇଲୁ, ଟିକେ ଆସ୍ତେ ଆସ୍ତେ ଫାଇଲୁ ଯେ ଏବେ 10,000-15,000 ସରକାରମାନଙ୍କୁ କହିନାହାନ୍ତି। ଅନକାଲରେ ଏକା ସେମାନେ ଏତିକି ସଙ୍ଗେ ବିକି ସେତିକି ସଙ୍ଗେ ବିକି ବୋଲେ ଆମକୁ ତ ଅଜାନ ଅବୁଜାନ ଲୋକ ତ ସେତିକି ସଙ୍ଗେ ବିକି ଦେଉଛୁ, ଆମକୁ କିଏ ରେଟ୍ ଫେଟ୍ କହିନାହାନ୍ତି, କହିଲେ ତ ଟିକେ ରେଟ୍ ବୁଝିକରି ଆମେ ବେଶୀ ବିକିଥାନ୍ତୁ। ପଡ଼ିଆ ପଡ଼ିଥିବା ଜମିରେ କଫି ଚାଷ କରି ନିଜ ଜୀବିକାକୁ ସଶକ୍ତ କରିବାରେ ଅର୍ଜୁନ ଏକ ନୂଆ ଆଶା ସଞ୍ଚାର କରାଇଛନ୍ତି। ଏ ଦିଗରେ ଆବଶ୍ୟକୀୟ ସହାୟତା ମିଳିଲେ କୋରାପୁଟ ଭଳି କଫି କପ୍ରେ ଉଷ୍ମତା ଭରିବ ମାଲକାନଗିରି। ମାଲକାନଗିରିରୁ ଜଗନ୍ନାଥ ଦଳାଇଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।